ଧରା ପଡ଼ିଲା ବିଜେଡି ନେତା ପାଣ୍ଡିଆନଙ୍କ ଆଉ ଏକ ବଡ଼ ମିଛ। ଶାସ୍ତ୍ରୀୟ ଭାଷା ଅନୁଦାନ ନେଇ କେନ୍ଦ୍ରକୁ ଦେଉଥିଲେ ଦୋଷ। କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କ ଉତ୍ତର ଗୁମାସ୍ତାଙ୍କ ମିଛକୁ କଲା ବେନକାବ। ତିନି ବର୍ଷରେ ଓଡ଼ିଶାକୁ ଶାସ୍ତ୍ରୀୟ ଭାଷା ଅନୁଦାନର ମିଳିଲା ହିସାବ। ସାମ୍ନାକୁ ଆସିଲା କାର୍ତ୍ତିକେୟନରୁ କାର୍ତ୍ତିକ ରୂପାନ୍ତରଣ ପଛର ସତ। କେମିତି ହେଲା ସୁଜାତା କାର୍ତ୍ତିକେୟନରୁ ସୁଜାତା ରାଉତ? ଇନ୍ 2014 ଫେବୃଆରୀ ଅଣ୍ଡର UPA ଓଡ଼ିଆ ଲାଙ୍ଗୁଏଜ୍ ୱାଜ୍ ଡିକ୍ଲେର୍ଡ ଆସ୍ ଏ କ୍ଲାସିକାଲ ଲାଙ୍ଗୁଏଜ୍। ଦିସ୍ ଇଜ୍ 2014। ନାଓ 10 ଇୟର୍ସ ହାଜ୍ ପାସ୍ଡ, ନଟ୍ ଏ ସିଙ୍ଗଲ ରୁପି ଆର୍ ନଟ୍ ଏ ସିଙ୍ଗଲ ଇନିସିଏଟିଭ୍ ହାଜ୍ ବିନ୍ ଟେକନ୍ ଅପ୍ ଫର୍ ଓଡ଼ିଆ ଆଜ୍ ଏ କ୍ଲାସିକାଲ ଲାଙ୍ଗୁଏଜ୍। ଶୁଣିଲେ ତ କ'ଣ କହିଲେ ବିଜେଡିର ଷ୍ଟାର ପ୍ରଚାରକ ନମ୍ବର 2, ଶାସ୍ତ୍ରୀୟ ଓଡ଼ିଆ ଭାଷାର ବିକାଶ ପାଇଁ କେନ୍ଦ୍ର ସରକାର ଟଙ୍କାଟିଏ ଦେଇନଥିବା କହିଥିଲେ। ଏବେ ଦେଖନ୍ତୁ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ 2023 ଅଗଷ୍ଟ 3 ରାଜ୍ୟସଭାରେ ରଖିଥିବା ଉତ୍ତର। ଶାସ୍ତ୍ରୀୟ ଭାଷା ଓଡ଼ିଶାର ପ୍ରଚାର ପ୍ରସାର ଓ ବିକାଶ ପାଇଁ 3 ବର୍ଷରେ କେତେ ମିଳିଛି କେନ୍ଦ୍ରୀୟ ଅନୁଦାନ ତାର ହିସାବ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। 2020-21 ଓଡ଼ିଶାକୁ ମିଳିଛି 8 କୋଟି, 2021-22 58.38 କୋଟି, 2022-23 ଓଡ଼ିଆ ଶାସ୍ତ୍ରୀୟ ଭାଷା ବାବଦକୁ ମିଳିଛି 176.75 କୋଟି ଟଙ୍କାର କେନ୍ଦ୍ରୀୟ ଅନୁଦାନ। ଖାଲି ସେତିକି ନୁହେଁ, ଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ ଭୁବନେଶ୍ୱର ୟୁନିଟ୍ 2 ସେଣ୍ଟର ଅଫ୍ ଏକ୍ସଲେନ୍ସ ଫର୍ ଷ୍ଟଡିଜ୍ ଇନ୍ କ୍ଲାସିକାଲ ଓଡ଼ିଆ ଖୋଲାଯାଇଛି, ଯେଉଁଠି 8ଟି ନୂଆ ଗବେଷଣାତ୍ମକ ପୁସ୍ତକ ଛପାଯାଇଛି। ମାଦଳା ପାଞ୍ଜିର ଇଂରାଜୀ ଅନୁବାଦ ବି କରାଯାଇଛି। ଏବେ କ'ଣ କହିବେ ବିଜେଡି ଗୁମାସ୍ତା? ଓଡ଼ିଶାବାସୀଙ୍କୁ ମୂର୍ଖ ଭାବିଛନ୍ତି କି ତାମିଲ ବାବୁ? ପାଣ୍ଡିଆନଙ୍କ ମିଛ ଧରା ପଡ଼ିବା ପରେ ବର୍ଷିଛି ବିଜେପି। 18 ବର୍ଷ ବିତିଗଲା, ଏ ଓଡ଼ିଆ ଭାଷା ପ୍ରତିଷ୍ଠାନର କୋଠା ତିଆରି ହେଇପାରିଲା ନାହିଁ। ଏ ଓଡ଼ିଆ ଭାଷା ପ୍ରତିଷ୍ଠାନରେ କିଏ ଅଛନ୍ତି ଦାୟିତ୍ୱରେ? ସୁଜାତା କାର୍ତ୍ତିକେୟନ। ସୁଜାତା କାର୍ତ୍ତିକେୟନ କିଏ ସେଇଟା ଆପଣମାନେ ଜାଣିଛନ୍ତି। ସୁଜାତା କାର୍ତ୍ତିକେୟନ ଯେଉଁ ବିଭାଗରେ ଥିଲେ ଓଡ଼ିଆ ଭାଷା ପ୍ରତିଷ୍ଠାନ, ଆମେ କାହିଁକି ଓଡ଼ିଆ ଅସ୍ମିତା କଥା କହୁଛୁ? ଏ ଓଡ଼ିଆ ଭାଷା ପ୍ରତିଷ୍ଠାନ 2006 ତାର ବିଲ୍ଡିଂ ହବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। 18 ବର୍ଷ ହେଇଗଲା। ଆପଣମାନେ ଗଣମାଧ୍ୟମ ପ୍ରତିନିଧି ଆସନ୍ତୁ, ଯିବା ଦେଖିକି ଆସିବା ରମାଦେବୀ ପାଖର ଫୁଟଓଭର ବ୍ରିଜ, ହଦୀ ବୋର୍ଡର ପଛପଟେ ଥିବା ଓଡ଼ିଆ ଭାଷା ପ୍ରତିଷ୍ଠାନର ବିଲ୍ଡିଂ। ଇଏ ହେଉଛି ବିଜୁ ଜନତା ଦଳର ଅସଲ ରୂପ। ଏବେ ଆମେ ଆପଣଙ୍କୁ ଦେଖାଉଛୁ 5T ଶାସନରେ ସବୁଠୁ ବଡ଼ ରୂପାନ୍ତରଣ ପଛର ସତ। ଦେଖନ୍ତୁ 2023 January 1 ବିକେ ପାଣ୍ଡିଆନଙ୍କ ପକ୍ଷରୁ ସରକାରଙ୍କୁ ଦିଆଯାଇଥିବା ଏହି ପ୍ରପର୍ଟି ଷ୍ଟେଟମେଣ୍ଟକୁ। IAS ଅଫିସର ଥିବାବେଳେ ଏହି ଷ୍ଟେଟମେଣ୍ଟ ଦେଇଥିଲେ ପାଣ୍ଡିଆନ। ଏଥିରେ ତାଙ୍କ ନାଁ କ'ଣ ଲେଖାଯାଇଛି ଦେଖନ୍ତୁ, ଭୈରବ କାର୍ତ୍ତିକେୟନ ପାଣ୍ଡିଆନ। ଆଉ ଇଏ ଦେଖନ୍ତୁ ବିଜେଡି ପକ୍ଷରୁ ସୋସିଆଲ ମିଡ଼ିଆରେ କରାଯାଇଥିବା ଫଟୋ ସହ ପୋଷ୍ଟ। ଏଥିରେ କ'ଣ ଲେଖାଯାଇଛି? ଏଥିରେ ଲେଖାଯାଇଛି ବରିଷ୍ଠ ନେତା ଶ୍ରୀ କାର୍ତ୍ତିକ ପାଣ୍ଡିଆନ। ଏବେ ପ୍ରଶ୍ନ, ଭୈରବ କାର୍ତ୍ତିକେୟନରୁ କାର୍ତ୍ତିକକୁ ରୂପାନ୍ତରଣ ହେଲା କେମିତି ଓ କାହିଁକି? ଆଗ ଇମାନେ କହୁଥିଲେ ଭି କାର୍ତ୍ତିକେୟନ ପାଣ୍ଡିଆନ, ଯେତେବେଳେ ସେ IAS ଅଫିସର ଥିଲା, ମୁଖ୍ୟମନ୍ତ୍ରୀଙ୍କ ପ୍ରାଇଭେଟ ସେକ୍ରେଟାରୀ ଥିଲେ ଭି କାର୍ତ୍ତିକେୟନ। ଆପଣ ଦେଖିବେ ଧୀରେ ଧୀରେ ସେଟା କାର୍ତ୍ତିକ ଉତରି ଯାଇଛି। କାହିଁ କରି ଆଜ୍ଞା କାଁ ହେଲା ସେନ୍ତା? ସୁଜାତା ରାଉତ ପାଣ୍ଡିଆନ ଦେଖୁଥିଲେ। ଏବେ ଦେଖୁ 2 ଦିନ ଆଗରୁ ମାନ୍ୟବର ବବି ଦାସ, ପ୍ରଣବ ପ୍ରକାଶ ଦାସ ଯେ ଟ୍ୱିଟ୍ କରିଛନ୍, ଆପଣ ଦେଖିବେ ସୁଜାତା ରାଉତ ଦେଖିଛନ୍। କାହିଁ କରି ଆଜ୍ଞା ଏବେ ମନେ ପଡ଼ିଲା ଓଡ଼ିଆ ଅସ୍ମିତା କ'ଣ ହେ? ତାମିଲନାଡ଼ୁ ଅସ୍ମିତା କହିବା ଯେ କ'ଣ ଖରାପ ଲାଗୁଛି? ସେ ତ ବିହା ହେଇକି ଯାଇଛନ୍ ତାମିଲନାଡ଼ୁ, କିନ୍ତୁ ଯାହା ହଉ ଘରଜଇ ହିସାବରେ ସେ ଜଣଙ୍କୁ ରଖିଛନ୍, କିନ୍ତୁ ସାଙ୍ଗିଆ କାଣା କରିଛନ୍? ଭି ସୁଜାତା ରାଉତ ବୋଲି ଦେଖୁଛନ୍, ସେ ସୁଜାତା ରାଉତ ନୁହେଁ ଆଜ୍ଞା, ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ। ଓଡ଼ିଆ ଅସ୍ମିତା କଥା ଯେବେ କହୁଛନ୍, ଓଡ଼ିଆ ଓଡ଼ିଆ ଅସ୍ମିତାକୁ ଜାଣୁନ୍ କାଣା? ଖାଲି ସେତିକି ନୁହେଁ, ପାଣ୍ଡିଆନଙ୍କ ପତ୍ନୀ ସୁଜାତାଙ୍କ ନାଁରେ ବି ରୂପାନ୍ତରଣ ହୋଇଯାଇଛି। ଇଏ ଦେଖନ୍ତୁ ସୁଜାତାଙ୍କ ପକ୍ଷରୁ 2023 January ସରକାରଙ୍କୁ ଦିଆଯାଇଥିବା ପ୍ରପର୍ଟି ଷ୍ଟେଟମେଣ୍ଟ। ନାଁ କ'ଣ ଲେଖା ଅଛି? ସୁଜାତା ଆର୍ କାର୍ତ୍ତିକେୟନ। ଆଉ ଇଏ ଦେଖନ୍ତୁ ବିଜେଡି ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ପୋଷ୍ଟ, ଯେଉଁଥିରେ ସେ ସୁଜାତା କାର୍ତ୍ତିକେୟନଙ୍କୁ ସୁଜାତା ରାଉତ ବୋଲି ସମ୍ବୋଧନ କରିଛନ୍ତି। ଏଠାରେ ବି ସେହି ସମାନ ପ୍ରଶ୍ନ, ସୁଜାତା କାର୍ତ୍ତିକେୟନରୁ ସୁଜାତା ରାଉତକୁ ରୂପାନ୍ତରଣ ପଛର କାରଣ କ'ଣ? ଭୁବନେଶ୍ୱରରୁ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଭାଇ ଫୋନ୍ ଓ ସାଙ୍ଗସାଥି, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ।
TSG गुरुकुल गोठपाटन भुवनेश्वर। जदि आपणको आम भिडियोटी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।